ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରାକ୍ଟିକାଲ ନଲେଜ 21। ଆଜି ଏହି ଭିଡ଼ିଓ ଦେଖିବେ ନର୍ସରୀ ଆଣିଥିବା ହିବିସ୍କସ୍ ପ୍ଲାଣ୍ଟ ବା ମନ୍ଦାର ଗଛର କେମିତି ଯତ୍ନ ନେବେ। ଯତ୍ନ ନେବା ଦ୍ୱାରା କିନ୍ତୁ ପ୍ରତ୍ୟେକ ଦିନ ସେଥିରୁ ଫୁଲ ଆଉ କଢ଼ ପ୍ରଚୁର ମାତ୍ରାରେ ପାଇପାରିବେ। ତ ଆସନ୍ତୁ, ଭିଡ଼ିଓଟାକୁ ମଝିରୁ ନ କାଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଏ ଯେଉଁ ମନ୍ଦାର ଗଛଟି ଦେଖୁଛନ୍ତି ବା ହିବିସ୍କସ୍ ପ୍ଲାଣ୍ଟ, ତ ସେଟା ନର୍ସରୀ ମୁଁ ଆଣିଥିଲି। ନର୍ସରୀ ଯେବେ ଆଣିଥିଲି, ବହୁତ କଢ଼ ହେଇଥିଲା। ତ ଏବେ କ'ଣ ହେଇଛି, କଢ଼ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗୁଛି। କାହିଁକି ନା ଏ ଯେଉଁ କୁଣ୍ଡ 8 ଇଞ୍ଚ କୁଣ୍ଡରେ ହେଇଛି, ତ ସେ 8 ଇଞ୍ଚ କୁଣ୍ଡରେ ତାକୁ ନ୍ୟୁଟ୍ରିସନ୍ ଦ୍ୱାରା ହିଁ ଏ କଢ଼ ଆସୁଛି। ନହେଲେ ଏତିକି ବଡ଼ ଗଛରେ ଏତେ ଫୁଲ କେବେ ଫୁଟିବ ନାହିଁ। ତେଣୁ ସେ ନ୍ୟୁଟ୍ରିସନ୍ ଅଭାବରୁ ପୁଣି କଢ଼ ସଂଖ୍ୟା କମିଯାଇଛି। ତେଣୁ କେମିତି କଢ଼ ଅଧିକା ଆସିବ, ତାହାରି ଉପରେ ମୁଁ ବର୍ତ୍ତମାନ ଦେଖେଇବି କ'ଣ କ'ଣ ଆପଣ ଦେଲେ ପୁଣି ଆଗ ଭଳି ପୁଣି ଫୁଲ ଅଧିକା ଫୁଟିବ ଏବଂ ଅଧିକା କଢ଼ ଆସିବ। ଦେଖିବା ଏବେ କ'ଣ ଦେଉଛି ମୁଁ। ଏବେ ଏଇ କୁଣ୍ଡଟିରେ ଫର୍ଟିଲାଇଜର୍ ଦେବା। ତେଣୁ ଫର୍ଟିଲାଇଜର୍ ଦେବା ପୂର୍ବରୁ ଏବଂ ପ୍ରଥମେ ଟିକେ କୁଡ଼େଇ ନେବା, ହାଲକା ହାଲକା ଟିକେ କୁଡ଼େଇ ନେବା। ଏଗୁଡ଼ା ସବୁ ଚାରିପଟେ, ଗଛ ଚାରିପଟେ ହାଲକା, କାରଣ ବେଶୀ ଗହିରାକୁ କୁଡ଼େଇବେନି। କାହିଁକି ନା ଗହିରା କୁଡ଼େଇଲେ ଚେର ବି କଟି ଯାଇପାରେ। କାରଣ ଏଇଟା ଏମିତି ମାଧ୍ୟମ ଛୋଟ ଜାଗାରେ ଟିକେ କୁଡ଼େଇବେ, କାରଣ ଚେର ଉପରକୁ ବି ଥିବ, କଟି ଯାଇପାରେ। ତେଣୁ ହାଲକା ହାଲକା ଟିକେ କୁଡ଼େଇବେ, ଯେମିତି ଫର୍ଟିଲାଇଜରଟା ଏ ମାଟି ଦେହରେ ଢାଙ୍କିଯିବ ଯେମିତିଆ, ସେଇ ଟାଇପ୍ର ଅଳ୍ପ ଖାଲି ହାଲକା କୁଡ଼େଇ ଦେବେ। ହେଲା କି? କୁଡ଼େଇ ଦେଇ କ'ଣ କରିବେ? ଏ ମାଟିକୁ କାଢ଼ି ନେବେ, ସବୁ ମାଟିକି ବାହାରକୁ କାଢ଼ି ନେବେ। ଏମିତି ବାହାରକୁ କାଢ଼ି ନେବେ। ହେଲା? ଆଉ ଏଇ ସାର ଯେଉଁ ଦେଉଛନ୍ତି, ସେଟାକୁ ସକାଳେ ଦେବେ, ନହେଲେ ସନ୍ଧ୍ୟାବେଳେ ଦେବେ। ଏବେ ଗୋଟେ ଚାମଚ ଏଇ କୁଣ୍ଡ ପାଇଁ ଗୋଟେ ଚାମଚ ହେଲେ ହେବ। ନିମ ଖଲି ଚାରିଆଡ଼େ ଦେଇଦେବେ। ଏଇଟା ହେଉଛି ଫଙ୍ଗସ୍ ଲାଗିବ ନାହିଁ, ଯଦି ବ୍ୟାକ୍ଟେରିଆ କିଛି ଥିବେ ନଷ୍ଟ ହେଇଯିବେ। ନିମ ଖଲି ଦେଲି। ତାପରେ ଗୋଟେ ଚାମଚ, ଅଧା ଚାମଚ ଦେବି ପଟାସ। ପଟାସ ବେଶୀ ଦେଲେ ଗଛ ଚେର ଜଳିଯିବ। ପଟାସ ଅଧିକା ଦେବେନି। ପଟାସ ଦେଲି ଏବଂ ଭର୍ମି କମ୍ପୋଷ୍ଟ ମୁଠେ ଭର୍ମି କମ୍ପୋଷ୍ଟ ଦେଇଦେବି। ଏଇଟା ହେଉଛି ଆମାଜନ୍ ସାଇଟ୍ରୁ ମିଳେ ଭର୍ମି କମ୍ପୋଷ୍ଟ। ଏଇଟା ସବୁ ବିଭିନ୍ନ ପରିବା ଚୋପା ଏବଂ ଘାସ, ଶୁଖିଲା ପତ୍ର ଏସବୁ ମିଶିକି ଏଇଟା କମ୍ପୋଷ୍ଟ ଗୋଟେ ତିଆରି ହେଇଥାଏ। ଏଇଟା ଏ ଫୁଲ ଫଳ ଗଛ ପାଇଁ ଏଇଟା ଭଲ। ଭର୍ମି କମ୍ପୋଷ୍ଟ ଦେଲି ଏବଂ ଶେଷରେ କ'ଣ ଦେବି ନା ଇପ୍ସନ୍ ସଲ୍ଟ। ଏଇଟା ବି ଆମାଜନ୍ ସାଇଟ୍ରୁ ଆସେ ଏପ୍ସନ୍ ସଲ୍ଟ। ଏଇଟା ମ୍ୟାଗ୍ନେସିୟମ୍ ସଲଫେଟ୍। ଏଇଟା ଫୁଲର କଢ଼ ଆସିବା ପାଇଁ ବହୁତ ସାହାଯ୍ୟ କରେ। ଏଇଟା ନେଟ୍ରୁ ମିଳେ, ଆମାଜନ୍ ସାଇଟ୍ରୁ। ଏବେ ଇପ୍ସନ୍ ସଲ୍ଟ ବି ସେମିତି ଅଧା ଚାମଚ ଏମିତି ହାଲକା ହାଲକା ଦେଇଦିଆଯିବ। ବାସ୍, ହେଇଗଲା। ଏବେ କ'ଣ କରିବା? ଏଇ ମାଟି ଯେଉଁ କାଢ଼ିଥିଲେ, ଏଇଟା ଆଉ ଟିକେ ଭଲ ଖେଳେଇଦେବା ଚାରିଆଡ଼େ। ଯେଉଁ ମାଟି କାଢ଼ିଥିଲେ, ଏ ମାଟିକି ପୁଣି ଉପରେ ଢାଙ୍କିଦେବା। ସବୁବେଳେ ସାର ଯେତେବେଳେ ଦେବେ, ଏମିତି ମାଟି ବାହାରୁ କାଢ଼ି ନେବେ ଏବଂ ଦେଇଦେବେ। ସାର ଦେଇ ଦେଇକି ଏବେ କ'ଣ କରାଯିବ ନା ପାଣି ଦେଇଦେବା। ଆଉ ଯେତେବେଳେ ସାର ଦେବେ, ଏଇ ମାଟି ଯେମିତି ଶୁଖିଲା ଥିବ, ସେଇ ସମୟ ସାରଟା ଦେବେ। ପାଣି ଦେବା 2 ଦିନ ଖଣ୍ଡେ ବନ୍ଦ କରିଦେବେ। ମାଟି ଶୁଖିଲା ଥିଲେ ସାରଟା ଦିଆଯାଏ। ଏବେ ହାଲକା ହାଲକା ଟିକେ ଖାଲି ପାଣି ଦେଇଦେବା, ବେଶୀ ପାଣି ଦେବାନି। ବାସ୍, ହେଇଗଲା ପାଣି। ଏଇ ଯେଉଁ ଫର୍ଟିଲାଇଜର ଦିଆହେଲା, ଏଇଟା ଆଜି ଦେଲି, ପୁଣି 15 ଦିନ ପରେ ପୁଣି ଆଉଥରେ ଦେବି। ଆପଣମାନେ ବି ଦେବେ। କାହିଁକି ନା ପ୍ରତି 15 ଦିନ ଅନ୍ତରରେ ଏମିତି ନ୍ୟୁଟ୍ରିସନ୍ ତାକୁ ଦରକାର। ନହେଲେ ଏଇ ଛୋଟ କୁଣ୍ଡଟାରେ କୌଣସି ବି ଚାନ୍ସ ନାହିଁ ଯେ ଏମିତି ଫୁଲ ଆପଣ ସବୁବେଳେ ପାଇପାରିବେ। ତ ସବୁବେଳେ ହିଁ ନର୍ସରୀ ବାଲା ଏମିତି ମାନେ ଫର୍ଟିଲାଇଜର ୟୁଜ୍ କରନ୍ତି। ତେଣୁ ଆପଣ ଭାବୁଥିବେ, ଛୋଟ ଗଛରେ କେମିତି ଏମିତି ଫଳ ଫୁଲ ଏମିତି ଆସେ? ତ ସେଇଟା ହିଁ ତା ସିକ୍ରେଟ୍ କଥା ଆପଣଙ୍କୁ ସେୟାର କଲି ଏବଂ ଆପଣମାନେ ସେମିତି କରିବେ। ଦେଖିବେ ଆର ଆଉ 10 ଦିନ ପରେ କେମିତି ଫୁଲ ଆର ସବୁ ବେଶୀ ମାତ୍ରାରେ ଆସିଥିବ। ଏଇ ଯେଉଁ ହିବିସ୍କସ୍ ପ୍ଲାଣ୍ଟରେ ଯେଉଁ ବର୍ତ୍ତମାନ କିଛି ଦିନ ଆଗରୁ ଯେଉଁ ଫର୍ଟିଲାଇଜର୍ ଦେଇଥିଲୁ, ତା'ର ବର୍ତ୍ତମାନ ପ୍ରଭାବ ପଡ଼ିଛି। ଦେଖନ୍ତୁ, ଇଏ ଗୋଟେ କଢ଼ ଏବଂ ଏଠି ଏଠି ଦୁଇଟି କଢ଼ ଅଛି ଏବଂ ଏଠି ବି ଗୋଟେ କଢ଼, ଏଠି ଦୁଇଟି କଢ଼ ଅଛି, ଏଠି ବି ଦୁଇଟି କଢ଼ ଅଛି। ଏମିତି ମୋଟ ଉପରେ 10ଟି କଢ଼ ଅଛି। ତ ଏଇ କଢ଼ କେବଳ ଏଇ ଫର୍ଟିଲାଇଜର୍ର କମାଲ। ତ ପ୍ରଥମେ ଯେଉଁ ଆଣିଥିଲି, ସମୁଦାୟ ଚାରୋଟି କଢ଼ ଥିଲା ଏବଂ ଫର୍ଟିଲାଇଜର୍ ଦେଲା ପରେ ଏଥିରେ 10ଟି କଢ଼ ଆସିଛି। ଆହୁରି ବି ଆଗକୁ ପୁଣି କଢ଼ ବାହାରିବ। ଦେଖିବା କେବେ ଫୁଲ ଫୁଟୁଛି। ଆଜି 10 ଦିନ ପରେ ପୁଣି ଏ ଫୁଲଟେ ଫୁଟିଲା। ତ ଫୁଲ ଫୁଟିବା ସଙ୍ଗେ ସଙ୍ଗେ ଆହୁରି ତିନୋଟି କଢ଼ ଡେଭଲପ୍ ହେଇଛି। ତ ଏଠି ଏଇ ଦେଖନ୍ତୁ, ଏଠି ଅଗଭାଗରେ ଗୋଟେ ହେଇଛି କଢ଼। ପ୍ରତ୍ୟେକ ଅଗଭାଗରେ ଆହୁରି ଛୋଟିଆ ଛୋଟିଆ କଢ଼ ଦେଖନ୍ତୁ, ଏଇ ଭଲି ମାର୍କ କରନ୍ତୁ। ତ ଏଠି ବି ଗୋଟେ ଛୋଟିଆ କଢ଼ ହେଇଛି। ତ ଏମିତି 10 ଦିନ 13ଟି କଢ଼ ହେଲା। ଯେତେବେଳେ ମୁଁ ଗଛ ଆଣିଥିଲି, ସେତେବେଳେ ଚାରିଟି କଢ଼ ହେଇଥିଲା। ସେ ଫୁଟିକି ଟୋଟାଲ୍ ଆଉ ସରିଗଲା ପରେ ଆଉ ଟୋଟାଲ୍ ଆଉ ଫୁଟିଲା ନାହିଁ। ତେଣୁ ମୁଁ କ'ଣ କରି ଫର୍ଟିଲାଇଜର୍ ଦେଲି। ତ ଫର୍ଟିଲାଇଜର୍ କ'ଣ କ'ଣ ଦେଲି ଆପଣ ଦେଖିଲେ। ମୋଟ 25 ଦିନ ପରେ ଏମିତି ଫୁଲ ଫୁଟିବା ପୁଣି ଆରମ୍ଭ ହେଲା। ତ କଣ୍ଟିନ୍ୟୁଅସଲି ଆପଣ ଏମିତି ପ୍ରତ୍ୟେକ 15 ଦିନ ଅନ୍ତରରେ ଯଦି ଆପଣ କିଛି ଅଳ୍ପ ମାତ୍ରାରେ ଏମିତି ଫର୍ଟିଲାଇଜର୍ ଦେବେ, ତାଦ୍ୱାରା ଏମିତି ଫୁଲ କଢ଼ ସବୁବେଳେ ପାଇପାରିବେ। ତ ବର୍ତ୍ତମାନ ଭିଡ଼ିଓଟି ଶେଷ ହେଇଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତ କମେଣ୍ଟ ଜଣାନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ବର୍ତ୍ତମାନ ପାଇଁ ମୁଁ କହି ରଖୁଛି, ଆପଣ ଯଦି ଚ୍ୟାନେଲ୍ ନୂଆ କରି ଆସିଥାନ୍ତି, ତ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍ରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ସପ୍ତାହରେ ଯେଉଁ ନୂଆ ନୂଆ ଭିଡ଼ିଓ ଲୋଡ଼୍ କରିବି, ପ୍ରଥମେ ଦେଖିବା ପାଇଁ ଆପଣ ସୁଯୋଗ ପାଇବେ। ଜୟ ଶ୍ରୀରାମ।